सुप्रभात पिलामाने आज तृतीय श्रेणी साहित्य बही थिबा कविता भासी जा मोर कागज टंगार द्वितीय भाग पाठ करवा। आम जानिथिबा वर्षक 12 मास एवं यही 12 मासरे आम साधारणतः 6टी ऋतु अनुभव करिथाउ एवं यही 6टी ऋतु रे आम सब कौन कौन काम करू आस गीत माध्यम टे जानिदबा। आइसक्रीम डाको दिए मते किन के चेस्टरे चिंकारी डाके चासी सोर सो जगो देखी पाको देखी धनो बोंडो आषाढ़रे नुआ पानी पड़ी छो छो श्रावणरे चाष काम लागे तार तार भद्रपरे गाँ दंड कदू पच पच आश्विनरे आकाशट नेड़े मच मच कार्तिकरे हुए पूजा बाण ठो ठो मार्गशीरे चाषी आणे धान गदा गदा पूषरे भारी शीत दंत ठप ठप माघ मासे अग्नि जल निया धप धप फाल्गुनरे आंब कषि बासे मह मह चैत्ररे मल्ली फूल धोब फल फल बिंग कहे बिंगुली लडे फप फप 12 मासे मारो ना मने रख रख ला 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 गीतटी केमिति लगे पिला माने आशा करुच्ची खूब भल लगी एवं से किसी शिखि निश्चय भाव में। एबे आस गीतटी को स्वर करी पढ़ी नवा। कार्तिक मासे बोईत मेलाई दरिया रे साधबे आमर जाउथिले दूर देश पारे झड़ तोफान को नथिला तांकर तिले डर आसुथुले फेरी आषाढ़रे सारी कारोबार आसुथिले फेरी आषाढ़रे सारी कारोबार बोईतरे भरी धन दौलत होई खुशी फेरुथिले घरे दरिया पारिरु मिली मिसी बोईत मंगे शुभ नारी केळ जल ढाली झियो बहु मिसी बंदाउथिले दीप जाली झियो बहु मिसी बंदाउथिले दीप जाली। तेबे आस आमे एई दुई पदर थिबा कठिन शब्द गुड़िकर अर्थ बुझी नवा। प्रथम पदरे बोईत बोईत शब्दर अर्थ बड़ डंगा। समुद्र रे आग काल साधव पुओ माने वाणिज्य करने गला बेले बड़ बड़ डंगा नहीं जाउतले। ये डंगारे दीर्घ दिन यात्रा पाई सब सुविधा थाए ताको बोईत बोली कहा जाए। बोईत बोईत माने डंगा। सेहीपरि साधवे साधवे माने साधव पुओ मानक एठी साधव कहा जाउची। साधव पुओ माने आगरू वाणिज्य करने जाउतले।
ସେପରି କାରବାର, କାରବାର ମାନେ ବ୍ୟବସାୟ। କାଳରେ ସାଧୁ ପୁଅମାନେ ବୋଇତରେ ଦୂର ଦେଶକୁ ଯାଇ କାରବାର କରୁଥିଲେ। ସେମିତି ଦୌଲତ, ଦୌଲତ ମାନେ ସମ୍ପଦ, ଧନ ସମ୍ପଦ। ସେହିପରି ନାରିକେଳ, ନାରିକେଳ ମାନେ ନଡ଼ିଆ। ଏବେ ଆସ এই ଦୁଇ ପଦର ଅର୍ଥ ଭଲ ଭାବରେ ବୁଝି ନେବା। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଆଗରୁ କ'ଣ ହଉଥିଲା? କାର୍ତ୍ତିକ ମାସରେ ସାଧବ ପୁଅମାନେ ଦରିଆରେ ବୋଇତ ମେଲାଇ ଦୂର ଦେଶକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। କାର୍ତ୍ତିକ ମାସରେ ସାଧାରଣତଃ କ'ଣ ହୁଏ? ବର୍ଷା ଛାଡ଼ିଗଲା ପରେ ଆକାଶ ନିର୍ମଳ ଥାଏ ଏବଂ ଆସ୍ତେ ଆସ୍ତେ ଉତ୍ତର ଆଡ଼ୁ ପବନ ଦେଇଥାଏ। ତେଣୁ ପବନରେ ସମୁଦ୍ରରେ ବୋଇତ ମେଲାଇ ଯିବାରେ ସାହାଯ୍ୟ କରେ। ସେପାଇଁ କାର୍ତ୍ତିକ ମାସ ହେଲେ ସାଧବ ପୁଅମାନେ ଦରିଆରେ ବୋଇତ ମେଲାଇ ଦୂର ଦେଶକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ତାପର ପଦ, ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଏହି ସମୁଦ୍ରରେ ଯିବା ସମୟରେ ଯେତେ ବି ଝଡ଼ ତୋଫାନ ଆସୁଥିଲା, ସାଧବ ପୁଅମାନଙ୍କର ଟିକେ ବି ଡର ନଥିଲା। ସେମାନେ ସେହିପରି ସାହସୀ ଥିଲେ। ସେମାନେ ସବୁଥର ପ୍ରତିବର୍ଷ ସେମିତି ଦରିଆ ଆରପାରିରେ ଦୂର ଦେଶକୁ ଯାଇ ସେମାନେ ଭାରତର ବିଭିନ୍ନ ପ୍ରକାରର ମସଲା ଦ୍ରବ୍ୟ ନେଇ ସେପଟେ ବିକ୍ରି କରୁଥିଲେ ଏବଂ ସେପଟରୁ ଧନ ସମ୍ପଦ ଭର୍ତ୍ତି କରି ଆମ ଦେଶକୁ ଫେରି ଆସୁଥିଲେ। ଏପରି ତାପର ପଦକୁ ଯିବା। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବ୍ୟବସାୟ ସାରି ସାଧବ ପୁଅମାନେ ବୋଇତରେ ଧନ ଦୌଲତ ଭର୍ତ୍ତି କରି ଖୁସି ମନରେ ମାନେ ଘରକୁ ଫେରୁଥିଲେ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଏବଂ ଏହି ସାଧବ ପୁଅମାନଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ କରୁଥିଲେ ନା ବୋଇତ ମଙ୍ଗରେ ଏଇ ସାଧବ ଝିଅ ବୋହୂମାନେ ମିଶି ସେମାନେ ନଡ଼ିଆ ଭାଙ୍ଗି ଜଳ ଢାଳି ତାଙ୍କୁ ବନ୍ଦାପନା କରି ଘରକୁ ନେଇଯାଉଥିଲେ। ବୁଝିପାରିଲ ପିଲାମାନେ? ଏବେ ଏଇ ଦୁଇ ପଦରୁ କିଛି ପ୍ରଶ୍ନ ମୁଁ ତୁମକୁ ପଚାରିବି, ତୁମେ ତାର ଉତ୍ତର କହିବ। ଆଚ୍ଛା କହିଲେ ଦେଖି ପିଲାମାନେ, କେଉଁମାନେ ଆଗେ ବୋଇତରେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ? କହିପାରିବ କି? ଆଗେ ସାଧବ ପୁଅମାନେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ। ଦ୍ୱିତୀୟ ପ୍ରଶ୍ନ, ଆଚ୍ଛା କହିଲେ ପିଲାମାନେ, ସାଧବ ମାନେ ବଣିଜ କରିବାକୁ ଯାଇ କେବେ ଫେରୁଥିଲେ? କହିପାରିବ? ସାଧବ ପୁଅମାନେ ଆଷାଢ଼ ମାସରେ ବଣିଜ କରିବାକୁ ଯାଇ ଘରକୁ ଫେରୁଥିଲେ। ସେପରି ତୃତୀୟ ପ୍ରଶ୍ନ, ଝିଅ ବୋହୂ ମାନେ କିପରି ବୋଇତ ବନ୍ଦାଉଥିଲେ? କହିଲ ଦେଖି। ଝିଅ ବୋହୂ ମାନେ ସାଧବ ପୁଅମାନଙ୍କୁ ବୋଇତ ମଙ୍ଗରେ ନାରିକେଳର ବା ନଡ଼ିଆର ଜଳ ଢାଳି ଧୂପ ଦୀପ ବନ୍ଦାପନା କରି ସେମାନଙ୍କୁ ପାଛୋଟି ଆଣୁଥିଲେ। ବୁଝିହେଲା? ଏବେ ପିଲାମାନେ ତୁମେ ନିଶ୍ଚିତ ଭାବରେ ମୁଁ କହିଥିବା କଠିନ ଶବ୍ଦ ଗୁଡ଼ିକୁ ଲେଖି ନେଇଥିବ ଏବଂ ମୁଁ ପଚାରିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେ ଲେଖି ନେଇଥିବ। ତେବେ ଆଜି ଏତିକି ଥାଉ। ପରବର୍ତ୍ତୀ ଦୁଇ ପଦର ପାଠ ଆମେ ଆଗାମୀ ଥରକୁ ପଢ଼ିବା। ଧନ୍ୟବାଦ।